ଓଡ଼ିଶାର ଯୁବ ସମାଜର ଯୁବ ସମାଜ ସେବା କ୍ଷେତ୍ରରେ ସ୍ୱକୀୟ ପ୍ରତିଭାରେ ପ୍ରତିଭା ଏକ ପ୍ରତିବଦ୍ଧତା ଧର୍ମୀ ଆଦର୍ଶ ଯୁବ ପ୍ରତିଭା ଶ୍ରଦ୍ଧେୟ ରଶ୍ମିରଞ୍ଜନ ମାର୍ଥେଙ୍କର ଆଜି ଶୁଭ ଜନ୍ମଦିନ। ଏହି ଅବସରରେ ଶ୍ରଦ୍ଧେୟ ନାରାୟଣ ଓଝା ବାପୁଙ୍କ ଦ୍ୱାରା ଯେଉଁ ଦର୍ଶନ ଏ ମାଟିରେ ପ୍ରତିଭାତ ହୋଇଛି ତାର ପ୍ରଭାବରେ ପ୍ରଭାବିତ ହୋଇ ନିଃସ୍ୱାର୍ଥପର ସେବା ସଂଗଠନ ଯୁବ ସଂଗଠନ ତାର ଦ୍ୱିତୀୟ ହୁଣ୍ଡିଦାନ ସମାଜ ମଙ୍ଗଳ ହୁଣ୍ଡିଦାନ କାର୍ଯ୍ୟକ୍ରମରେ ଜଣେ ଅସହାୟ କର୍କଟାକ୍ରାନ୍ତଙ୍କର ଅବର୍ତ୍ତମାନରେ ଏକାଦଶ ଅବସରରେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କର ପତ୍ନୀ ବିବାହ ପତ୍ନୀ ଏବଂ ପୁତ୍ରଙ୍କୁ ଆଜି ଏ ହୁଣ୍ଡିରୁ ଆଦାୟ ହୋଇଥିବା 18,700 ଟଙ୍କା ତାଙ୍କୁ ଆମେ ପ୍ରଦାନ କରି ସେ ଛୋଟ ଶିଶୁଟିର ଭବିଷ୍ୟତ ସମ୍ପର୍କରେ ଆମେ ଆଜି ଅଙ୍ଗୀକାରବଦ୍ଧତା ଘୋଷଣା କରିଛୁ। ଏହି ଅବକାଶରେ ଓଡ଼ିଶାର ଯଶସ୍ୱୀ ସମାଜସେବୀ ସଂସ୍କୃତି ପୁରୁଷ ଐତିହ୍ୟ ଏବଂ ଓଡ଼ିଆ ଅସ୍ମିତାର ଏକ ଅଭିଯାନ ପ୍ରମୁଖ କାଣ୍ଡାରୀ ସଂଗ୍ରାମ କେଶରୀ ପାଇକରାଇଙ୍କର ଅପାର କରୁଣା ଆଶୀର୍ବାଦରେ ସେ ନିଶ୍ଚିତ ଭାବରେ ସମାଜରେ ପ୍ରତିଷ୍ଠିତ ହେବ। ଆଜି ଶ୍ରଦ୍ଧେୟ ରଶ୍ମିଙ୍କର ଏହି ଶୁଭ ଜନ୍ମଦିନରେ ପବିତ୍ର ମହାଦେବଙ୍କର ଏ ପରିସରରେ ଆଜି ଆମେ ଏଭଳି କାର୍ଯ୍ୟକ୍ରମ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ଉଲ୍ଲସିତ ଯେ ଆମେ ଯେଉଁ କାର୍ଯ୍ୟଟି କରୁଛୁ ତା ପ୍ରଭାବ ସମାଜରେ ପଡ଼ିବ।